ମୁଁ ଜଣେ ସନ୍ନ୍ୟାସୀ ମଣ୍ଡନ ମିଶ୍ରଙ୍କୁ ସାକ୍ଷାତ କରିବାକୁ ଆସିଥିଲି। ଦେଖୁନାହାନ୍ତି ଦୁଆର ତ ବନ୍ଦ ଅଛି, ସେ ଆଜି କାହାରିକୁ ସାକ୍ଷାତ ଦେଇପାରିବେ ନାହିଁ। କାରଣ ସେ ଆଜି ପିତୃ ଶ୍ରାଦ୍ଧ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଶ୍ରାଦ୍ଧ କାର୍ଯ୍ୟ କେତେ ସମୟ ଚାଲିବ ସେ କଥା ଆମେ କିପରି କହିବୁ? द्वार रुद्ध थिबा सत्वे ए सन्यासी एठिक आसिले किपरि? हे मंडित शिर सन्यासी, तुमे केउ पथ देई आसिल? ମୁଁ କେରଳ ଦେଶରୁ ଆସିଛି। मु तुमको पथ विषय पचारुची। ପଥ କାହିଁ ପଥ କଣ ଆପଣଙ୍କୁ କିଛି କହିଛି? सुरा की मो पिता। ସୁରା ସୁରା ପୀତବର୍ଣ୍ଣ ନୁହେଁ, ଶ୍ଵେତବର୍ଣ୍ଣ। तुमे जदि सन्यासी सुरार वर्ण विषय जानिल किपरि? ମୁଁ ସୁରାର ବର୍ଣ୍ଣ ଜାଣେ ସତ, କିନ୍ତୁ ମୋର ମନେ ହେଉଛି ତୁମେ ତ ସୁରାପାନ କରି ତାର ରସ ଅନୁଭବ କରିଛ। तमे तस्कर परि बिना अनुमति रे मो गृह को प्रवेश करिछ। तमे तस्कर। ତୁମେ ଗୃହସ୍ଥ, ତୁମ ଅନ୍ନରେ ସନ୍ନ୍ୟାସୀର ଭାଗ ଅଛି। ସନ୍ନ୍ୟାସୀର ଭାଗ ଚୋରି କରିବା ପାଇଁ ତୁମେ ଦ୍ୱାର ରୁଦ୍ଧ କରିଅଛ। ଅତଏବ ତୁମେ ତସ୍କର। केउठी ब्रह्म ज्ञान और केउठी तुम परि मूर्ख